ଅଛନ୍ତି କି? याକୁ ଯେମିତି ଆମକୁ ସାହାଯ୍ୟ କରିବି ସେମିତି। ମିଠା ଫଳ ବି ଦିଏ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ବିଶୁଦ୍ଧ ଅମ୍ଳଜାନ ବି ଦିଏ। ତା ଛାଇରେ କିଛି ସମୟ ବସି ପଡ଼ିଲେ ଆମ ଥକାପଣ ନିମିଷଟି ଦୂର ହୋଇଯାଏ। ଗାଁରେ ଗଛ ତଳେ ବସି ଶିକ୍ଷା ଗ୍ରହଣ କଲେ ପାହାଡ଼ କୋଳାହଳ ଆଉ ଗାଡ଼ି ମଟରର ଶବ୍ଦ ଆଉ ଧୂଳି ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଏ ସେଇଥିରୁ ମୁକ୍ତି ମିଳିବା ସହିତ ଆମ ଶରୀର ସୁସ୍ଥ ରହେ। ଆମେ ସବୁ ଜାଣି ମଧ୍ୟ ଗଛ କାଟି ଦେଉଛେ। ଦିନ ଆସିବ ଆମେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ଅମ୍ଳଜାନ ଆଉ ଆମ ଶରୀର ପାଇଁ ମିଠା ତଥା ପୁଷ୍ଟିକର ଖାଦ୍ୟ ମିଳିବ ନାହିଁ। ତେଣୁ ନିଜେ ଜାଣିଲେ ନିଜର ସର୍ବନାଶରୁ ଆମେ ବଞ୍ଚିଯାଇପାରିବା। ଗଛକୁ କାଟ ନାହିଁ, ଗଛକୁ ବଞ୍ଚାଅ ଏବଂ ନିଜକୁ